10 ତାରିଖ ଦିନ 4ଟାରୁ ଆସିକି ରାତି 11ଟାରେ କିନା ପହଞ୍ଚିଲି ଗାଁରେ। ଭୁବନେଶ୍ୱରରୁ ସାଇକେଲରେ ଆସିକି ଇଟାମାଟିରେ କିନା ପହଞ୍ଚିଲି। ପହଞ୍ଚି ସାରିଲା ପରେ ମାମା ହାରିକିନା ଶୋଇଥିଲି। ବାଟରେ କିନା ଖାଇ ଦେଇଥିଲି ରାତିରେ। କାଉଡ଼ିଆ ମାନଙ୍କର ଯେଉଁ ଖାଦ୍ୟ ଦିଆହେଉଥିଲା ସେଠି ଯାଇକି ଖାଇ ଦେଇଥିଲି। ତାପରେ ଶୋଇକି ମାମା ଘରେ ଉଠି ସାରିଲା ପରେ 5ଟାରୁ କିନା ଲାଟ୍ରିନ୍ ଲାଗିବା ସେଥିପାଇଁ ଉଠି ପଡ଼ିଲି। ଆଉ ଏବେ ବ୍ରସ୍ କରିବାକୁ ଯାଉଛି। ଚାଲନ୍ତୁ ଦେଖିବା ବାହାରିକିନା କ'ଣ 5ଟା ରାତିରୁ କ'ଣ ଦେଖାଯାଉଛି ଏରିଆ। ଆଉ ବାହାରକୁ ଆସି ସାରିଲା ପରେ ଦେଖିଲି ଆକାଶ ପୁରା ନୀଳ ହେଇଛି। ପଡ଼ିଆକୁ ଯାଇକରି ଭିଡ଼ିଓ ହେରିକା ଆରମ୍ଭ କରିଦେଲି। କାଉ ହେରିକା ଉଡ଼ିକି ଯାଉଥିଲେ, ଭିଡ଼ିଓ ଟିକେ କରିଦେଲି। କରିସାରିବା ପରେ ତାପରେ ଆରମ୍ଭ କଲି। ସକାଳ ବି ହେଇଯାଇଥିଲା। ସକାଳ ହେଇସାରିଲା ପରେ ବାରିଆଡ଼କୁ ଆସିଲି। ବାରିଆଡ଼େ ଦେଖିଲି ଭାଉଜଙ୍କର କୁଣ୍ଡରେ କିନା ପାଣି ଅଛି। ପାଣି ସାରିକିରି ଦାନ୍ତ ଘଷାଘଷି କରିଲି, ଆରମ୍ଭ କରିଦେଲି ବି। ଆଉ କ'ଣ ପାଇଁ ଆସିଥିଲି ସେଇଟା ଭୁଲିଗଲି କହିବାକୁ। ସେ ଆମର ରିଲେଟିଭ୍ ଯିଏ ସାହିରେ କିନା ଜାତି ଭାଇ ଅଛନ୍ତି, ସେ ଜଣେ ମରିଯାଇଥିଲେ। ତାଙ୍କର 10କୁ ଆସିଥିଲି, 10 ତାରିଖରେ କିନା। ଆଉ ଇଏ ହେଉଛି ଭିଡ଼ିଓଟା 10 ଦିନ ପରର ଭିଡ଼ିଓ। ଟିକେ ଟାଇମ୍ ଲାଗିଲା ଏଡ଼ିଟିଂ କରିବା ପାଇଁ। ଆଉ ଭିଡ଼ିଓ କରିନଥିଲି ବି, ଫାର୍ଷ୍ଟ ଟାଇମ୍ ଏଇଟା ମୁଁ କଲି। ଆଉ ଯଦି ଭଲ ଲାଗିବ, ଯଦି ଯାହାକୁ ଭଲ ଲାଗିବ ତାହେଲେ ମୋତେ ଟିକେ ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁ ବ୍ଲାକ୍ କଲର୍ ବଟନ୍ଟା ରହୁଛି ସେଇଟାକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିବେ। ଆଉ ବେଲ୍ ଆଇକନ୍କୁ ଦବାଇକରି ମୋତେ ଫଲୋ କରିବେ। ଏବେ ଆସିକରି ମୁଣ୍ଡ କୁଣ୍ଡି ଟିକେ କରିଲି, କାହିଁକିନା ଚୁଟିଟା ପୁରା ଖରାପ ହେଇଯାଇଥିଲା ଶୋଇକି ଉଠିଲା ଆସିକୁ। ତାପରେ ଦେଖିବା କ'ଣ କରିବା। ଆଉ ଏବେ ମୋତି ଖସି ଯାଇଥିଲା, ମାମାଙ୍କ ଘର କୁକୁର ମୋତି ଚେନ୍ରୁ ଖସି ଯାଇଥିଲା। ତାକୁ ନୂଆ ଚେନ୍ ଲଗେଇକିରି ଆଉ ତାକୁ ବୁଲିବାକୁ ବି ବାହାର କରିବାକୁ ନେଲି ପଡ଼ିଆଡ଼େ। ସେ ସାନ ଭାଇ ଆମର ଶୋଇଥିଲା, ସେଥିପାଇଁ ମୁଁ ତାକୁ ନେଉଛି ବୁଲାଇବା ପାଇଁ। ଆଉ ଇଏ ଯେଉଁ ଦେଖୁଛନ୍ତି ଯେଉଁ ଘରଟା, ସେଇଟା ହେଉଛି ବାରିଆଡ଼େ। ଏଟା ମୋ ରୁମ୍ଟା 2022ରେ କିନା ପଲସ୍ତରା ହେଇଥିଲା। ଆଗକୁ କହିବି କ'ଣ କେମିତି କାମ ହୋଇଥିଲା, କେଉଁ କାରଣ ପାଇଁ ଏ ଘର ତିଆରି ହେଲା, ଆଉ କ'ଣ କେମିତି ଅସୁବିଧାର ସମ୍ମୁଖୀନ ହେଇକି। ଆଉ ଏ ପିଲାଟା ହେଉଛି ଆମର ଯେଉଁ ମାମାଙ୍କର ଭାଇ, ତାଙ୍କ ପୁଅ, ସାନ ପୁଅ। ତାକୁ ଧରେଇଦେଲି ମୋତିକି ଲାଟ୍ରିନ୍ କରିବା ପାଇଁ ଧରେଇଦେଲି। ଆଉ ମୁଁ ଭିଡ଼ିଓ କଲି ଏଠି। କେମିତି ହେଇଛି କୁକୁର କୁହନ୍ତୁ। ତାପରେ ଆସିକିରି ସାଇକେଲରେ ଆସିଲି ହେରି ପୋଖରୀକି ଲାଟ୍ରିନ୍ ବସିବା ପାଇଁ। ସାଙ୍ଗକୁ ଧରିକି ପଳେଇ ଆସିଥିଲି, ବବକୁ, ସାହିର ସାଙ୍ଗ ଯିଏ ବବ। ଆଉ ଏଇଟା ହେଉଛି ଗଣେଶ ପୂଜାର ଗାମୁଛାଟା, ଯେଉଁ ଭୁବନେଶ୍ୱରରେ କିନା ଏଇଟା ୟୁଜ୍ କରୁଥିଲି ମୁଁ। ଏଇଟାକୁ ମୁଁ ଧରିକି ପଳେଇ ଆସିଛି। ସମସ୍ତେ କହୁଛନ୍ତି ଇଏ ମା କାଳି ହେଇଗଲୁ ନା କ'ଣ, ଏ ଡ୍ରେସ୍ଟା ପିନ୍ଧୁଛି, ମାନେ ଗାମୁଛାଟା ୟୁଜ୍ କରୁଛି ବୋଲି। ତାପରେ ଗାଧୋଇ ସାରିଲା ପରେ ଟିକେ
କଥାବାର୍ତ୍ତା ହେଲୁ। କଥାବାର୍ତ୍ତା 5-10 ମିନିଟ୍ କଥା ସାରିଲା ପରେ ତାପରେ ବାହାରିକିରି ଆସିଲି ଯିବା ପାଇଁ ଘରଠିକି ପୋଖରୀରୁ। ଆଉ ପୋଖରୀଟା ଆମର କେମିତି ଦେଖାଯାଉଛି କମେଣ୍ଟ କରିକିରି କୁହନ୍ତୁ। ବିନ୍ଦୁସାଗରରେ ଯେମିତି ଆମର ପଦ୍ମ ଫୁଲ ଫୁଟିଛି ସେମିତି ଆମର ପଦ୍ମ ଫୁଲ ଫୁଟିଛି। ଆଉ ବିନ୍ଦୁସାଗରର ମାନେ ବହୁତ ଚଉଡ଼ା, ବହୁତ ଗଭୀର ଥାଇପାରେ ନଥାଇପାରେ ମୁଁ କହିପାରିବିନି, ହେଲେ ଆମର ଛୋଟ ପୋଖରୀଟା ହେଲେ ପ୍ରବଳ ଗଭୀର, ଯାହା ବି ହେଲେ 30-40 ଫୁଟ ଗଭୀର ହେବ। ମଝିରେ କିନା ବହୁତ ଖାଲ। ଆଉ ଘରକୁ ଆସିଲା ଆସକୁ ଇଏ ସବୁ ବସିଛନ୍ତି। ଇଏ ହେଉଛନ୍ତି ପ୍ରଥମେ ଭାଉଜ, ଛିଡ଼ା ହେଇଛନ୍ତି ଜଣେ ଭାଇଙ୍କର ମାମା, ତାପରେ ମୋ ମାମା, ଆଉ 2 ଜଣ ସାହି ଲୋକ ସବୁ ବସିକିରି କଥାବାର୍ତ୍ତା ହେଉଛନ୍ତି। ସେ ଟାଇମ୍ରେ ପୁଣି ବର୍ଷା ପକେଇଲା। ବର୍ଷା ଏତେ ଜୋରେ ପକେଇଲା ଯେ ସେ ପୁରା ସବୁଆଡ଼ ବର୍ଷା ହେଇଗଲା। ଆଉ ଇଏ ହେଉଛି ସେ ସାହି ମୁଣ୍ଡର ସବୁ ପ୍ରବଳ ବର୍ଷା ହେବାରୁ ପୁରା କେମିତି ଲାଗୁଛି ମୋ ସାହି କମେଣ୍ଟ କରିକି କୁହନ୍ତୁ। ଆଉ ରାତିରେ କିନା ଆମର ପଡ଼ିଆରେ କିନା ଯାତ୍ରା ପାଇଁ ଆନାଉନ୍ସମେଣ୍ଟ କରାଯାଉଥିଲା। ଯାତ୍ରାର ନାଁ ହେଲା କାନ୍ଦେନି ଆଖିରୁ କ'ଣ ଲୁହ ସରିଯିବ ନା କ'ଣ, ସେ ଟାଇପ୍ର ଯାତ୍ରା ପଡ଼ିଥିଲା। ରାତିରେ ପଡ଼ିବ ବୋଲି ଆନାଉନ୍ସମେଣ୍ଟ କରାଯାଉଥିଲା। ପୁଣି ଲାଇନ୍ କଟୁଥିଲା ବାରମ୍ବାର, ସାହିରେ ପ୍ରବଳ ଅସୁବିଧା ହେଉଥିଲା। ଆଉ ଇଏ ହେଉଛି ଆମର ବସ୍ଷ୍ଟାଣ୍ଡରେ ତାରିଣୀ ମନ୍ଦିର ଉଦ୍ଘାଟନ ହେଲା। ସେଇ ଟାଇମ୍ରେ କିନା ଭିଡ଼ିଓ କରାଯାଇଥିଲା। ତାପରେ ଆସିକିରି ଷ୍ଟେଜ୍ରେ କିନା ପୂଜା ପାଠ ଆରମ୍ଭ ହେଲା।